ନମସ୍କାର ଦର୍ଶକ ବନ୍ଧୁ। ଆଜି ମାତୃ ଦିବସ ଆଉ ଆଜିର ଏଇ ମାତୃ ଦିବସ ଉପଲକ୍ଷେ ଗୋଟେ ଛୋଟ ଶୀର୍ଷକ। ଚାଲନ୍ତୁ ଶୁଣିବା। ମା, ମା, ମା ପାଇଁ ଆଜି ଗୋଟିଏ ଦିନ ଯଥେଷ୍ଟ ନୁହେଁ। ସେ କେତେ ଯେ କଷ୍ଟ ସହିଛି, ସର୍ବଂସହା ଧରିତ୍ରୀ ସାଜିଛି, ନିଜେ ଉପାସ ରହିଛି, ନିଜ ଛାତି ଚିରି ଆମକୁ ବଞ୍ଚେଇଛି। ସତରେ ମା ପାଇଁ ପଦୁଟିଏ ଯଥେଷ୍ଟ ନୁହେଁ। ମା ନିଜକୁ ପଥର କରିଛି, ସବୁ ଅଳି ଅର୍ଦ୍ଦଳି ଆମର ସହିଛି, ମାନ ଅଭିମାନ କେତେ ଯେ ଭାଙ୍ଗିଛି, ନିଜ ଭୋକ ବି ଲୁଚେଇଛି। ସତରେ ମା ପାଇଁ ଦିନଟିଏ ଢେର ନୁହେଁ। ମା, ମା ଆମକୁ ବାପାଙ୍କ ଗାଳିରୁ ବଞ୍ଚେଇଛି, ଟ୍ୟୁସନରେ ସାରଙ୍କ ମାଡ଼ରୁ ରକ୍ଷା କରିଛି। ମୋ ପାଇଁ ସେ ରାତି ଉଜାଗର ରହିଛି, ଅଗଣିତ ସେବା କରିଛି। ସତରେ ମା ପାଇଁ କିଛି ଶବ୍ଦ ଯଥେଷ୍ଟ ନୁହେଁ। ମା, ମାର ପଣତ କାନିରେ କେତେ ଯେ ମୁହଁ ପୋଛିଛି, ନିଜ କଷ୍ଟ ଲୁଚେଇ ରଖି ଆମ ମୁହଁରେ ସେ ହସ ଫୁଟେଇଛି, ଆମ ସାହସ ଶକ୍ତି ସାଜିଛି। ଧୈର୍ଯ୍ୟହରା ସମୟରେ ସେ ଆମକୁ ଧୈର୍ଯ୍ୟ ଦେଇଛି। ସତରେ ମା ପାଇଁ ଗୋଟିଏ ଦିନ ଯଥେଷ୍ଟ ନୁହେଁ। ମା, ମା ସହସ୍ର ବେଦନା ସହିଛି, ଦୁନିଆ ସାଙ୍ଗରେ ଲଢ଼ିଛି, ତଥାପି ସେ ହାରିନି। ପ୍ରାପ୍ତ ବୟସରେ ବି ସେ ଆମ ଦୁଃଖ ସବୁ ବୁଝୁଛି। ସତରେ ମା ପାଇଁ କିଛି ଶବ୍ଦ ଯଥେଷ୍ଟ ନୁହେଁ କି ମା ପାଇଁ ଗୋଟିଏ ଦିନ ଯଥେଷ୍ଟ ନୁହେଁ। ମା ପାଇଁ ପଦଟିଏ ବି ଯଥେଷ୍ଟ ନୁହେଁ। ମା ପାଇଁ କିଛି ଶବ୍ଦ ବି ଯଥେଷ୍ଟ ନୁହେଁ। ଧନ୍ୟବାଦ ବନ୍ଧୁଗଣ।